ଜାଣିଲୁ ଗୋପାଳ, ଆରେ କ'ଣ କହିବି, ସେ କ'ଣ ଗୋଟେ କିଏ ସେ ଗୋଟେ ଅଣ ଓଡ଼ିଆଟା ଆଇଛି, ସେ କ'ଣ ଆମ ଦେଶର ନୂଆ ମୁଖ୍ୟମନ୍ତ୍ରୀ ନା କ'ଣ କେଜାଣି। ଆଉ ଆମ ଏ ଓଡ଼ିଶା ରାଜ୍ୟକୁ ଆମର ତ ସେ ମୁଖ୍ୟମନ୍ତ୍ରୀ ପୁମାକୁ ପଳାଇଛନ୍ତି ନା କ'ଣ କେଜାଣି। କାହିଁ ଦେଖା ସାକ୍ଷାତ ନାହିଁ। ଆଉ ସେ ଯେଉଁ ଅଣ ଓଡ଼ିଆଟା କିଏ ସେ ଆଉଛି କ'ଣ ପାଣ୍ଡୁ, ତାକୁ ତ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଆଉ ସିଏ ଏକ ନୂଆ ମୁଖ୍ୟମନ୍ତ୍ରୀ ହେବ ବୋଲି ଲାଗିଛି ବୋଧେ। ଆଉ ସେଥିପାଇଁ ବିଜେପି କଂଗ୍ରେସ ମଧ୍ୟରେ ଚାଲିଛି ଠେଲା ପେଲା। ଆଉ ତାକୁ ତ ଆନ୍ଦୋଳନ ପରେ ଆନ୍ଦୋଳନ, ପଚାହାଣ୍ଡା ପରେ କଙ୍କଳ ଗୋବର ମାଡ଼ ଚାଲିଛି, ତଥାପି ସିଏ ହାର ମାନୁନି। ସେଥିପାଇଁ ପରା ମୁଁ ଲେଖିଛି, କହିବି। ଆଉ ଶୁଣ। ଜାଗ୍ରତ ହୁଅଲୋ ଓଡ଼ିଶାବାସୀ ଲୋ, ପାଣ୍ଡିଆକୁ ଦେବା ତଡ଼ି, ବଉଳ ଲୋ ପାଣ୍ଡିଆକୁ ଦେବା ତଡ଼ି। 600 କରୋଡ଼ ଖାଇଗଲା ସିଏ ଅଣ ଓଡ଼ିଆଟେ ହୋଇ। କାଳି ମାଡ଼ ହେଲା, ଅଣ୍ଡା ମାଡ଼ ହେଲା, ସୁଧୁରିଲାନି ସେ ପାଣ୍ଡୁ, ବଉଳ ଲୋ ସୁଧୁରିଲାନି ସେ ପାଣ୍ଡୁ। ଏହା ପରେ ତାକୁ ଗୋବର ମାଡ଼ ଲୋ, ଜାଗ୍ରତ ହେଲେଣି ଶିଶୁ। କି ଗୁଣି କଲା ସେ ନବୀନ ବାବୁକୁ, ସର୍ବସ୍ୱ ଲୁଟିଣ ନେଲା, ବଉଳ ଲୋ ସର୍ବସ୍ୱ ଲୁଟିଣ ନେଲା। ସଞ୍ଜୟ ଅରୁଣ ପ୍ରଣବକୁ ମଧ୍ୟ ପେଣ୍ଡାଲରୁ ତଡ଼ି ଦେଲା। ଆଲୋ ଅଣ ଓଡ଼ିଆଟା ଶାସନ କରିବ ଓଡ଼ିଶା ଜାତି କି ମୋର, ବଉଳ ଲୋ ଓଡ଼ିଶା ଜାତି କି ମୋର। ଏହାଠାରୁ ଆଉ ହୀନ କିଛି ନାହିଁ, ଜାତି ହୁଏ ହୀନିମାନ, ବଉଳ ଲୋ ଜାତି ହୁଏ ହୀନିମାନ। ବା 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 ବା, ବଢ଼ିଆ ଲେଖିଛୁ। ଆଉ ତତେ ଏତେ କଥା ଜଣା କେମିତି କିରେ? ତୁ ତ ଖଞ୍ଜି ଦେଇଛୁ, ପଦକୁ ପଦ ଖଞ୍ଜି ଦେଇଛୁ। ମୋତେ କାହିଁ ମୋ ମନକୁ ଛୁଇଁଲା ଭଳି ଲାଗିଲା। ଜାଣିଲୁ, ତୁ ଯାହା ଲେଖିଛୁ, ଯାହା କହୁଛୁ, ସବୁ ସତ କଥା କହୁଛୁ। ମନକୁ ମୋର ପାଇଗଲା। ଆଉ ଥରେ ବାବା କହିବାକୁ ମୋ ଇଚ୍ଛା ହେଉଛି, ବୁଝିଲୁ ବାବା। ତୁ ତ ବଢ଼ିଆ ଲେଖିଛୁ। ଆଉ ମୋ ମନକୁ ଖୁସି କରିଦେଲୁ ଆଜି। ହଉ ତୁ ସେମିତି ଆଉ ଗୋଟେ ଲେଖିକି ନେଇକି ଆସିବୁ, ମନେ ରଖିକି ଆସିବୁ, କହିବୁ। ମୁଁ ରହୁଛି। ହଉ ଯା।